ନା ତାଙ୍କର ସୀତାରାଣୀ ସାହୁ। ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଜ୍ୟୋତି ଗୁରୁମା। ଗୁରୁମା ତାଙ୍କର ଜ୍ୟୋତି ନାଁକୁ ସାର୍ଥକ କରିଛନ୍ତି। ବସ୍ତି ପିଲାଙ୍କ ଜୀବନରେ ଆଣିଛନ୍ତି ଜ୍ୟୋତି। ସ୍ୱାମୀ ଦୀପକଙ୍କ ସହଯୋଗରେ ବସ୍ତିର ପିଲାଙ୍କୁ ମଣିଷ ପାଇଁ ଭିଡ଼ିଛନ୍ତି ଅଣ୍ଟା। 2022 ନଭେମ୍ବର 1ରେ 30 ଜଣ ପିଲାଙ୍କୁ ନେଇ ଦୀପକ ଓ ଜ୍ୟୋତି ଆରମ୍ଭ କରିଥିଲେ ଏକ ଅଣଆନୁଷ୍ଠାନିକ ଶିକ୍ଷାକେନ୍ଦ୍ର। ଏବେ ସେଠାରେ ପିଲାଙ୍କ ସଂଖ୍ୟା 30ରୁ ବଢ଼ି ପହଞ୍ଚୁଛି 120ରେ। ପୂର୍ବରୁ ପିଲାମାନେ ସ୍କୁଲ ଯାଉନଥିଲେ, ଏଠାକୁ ଆସିବା ପରେ ଶିଖିଲେଣି ଢେର ସାରା ପାଠ ଆଉ ଅକ୍ଷର। ଜ୍ୟୋତି କହନ୍ତି, ଆମର ଛୋଟ ଏକ ପ୍ରୟାସ ଶତାଧିକ ପିଲାଙ୍କ ପାଇଁ ଆଣିଛି ଶିକ୍ଷାର ଆଲୋକ। ଜ୍ୟୋତି ନିଜେ ଶିକ୍ଷାଦାନ କରିବା ସହିତ ଅନ୍ୟ 4 ଜଣଙ୍କୁ କରିଛନ୍ତି ନିୟୋଜିତ। ମୁଁ ତ ବହୁତ ଖୁସି ଯେ ଯାହା ହଉ ଆମର ଛୋଟିଆ ପ୍ରୟାସ ଲାଗି ଆଜି ବୋଧେ 100 ଛୁଆ ବହି ପଢ଼ି ଶିଖିଲେଣି, ଆଉ ସବୁ ପଢ଼ି ପାରୁଛନ୍ତି, ସବୁ ଅକ୍ଷର ଚିହ୍ନି ପାରୁଛନ୍ତି। ମୋ ପାଖକୁ ଆସିଲା ବେଳେ ତ ସେତିକି ନଥିଲା, ବହୁତ ବହୁତ ଖୁସି। ଟିଚର୍ ପାସ୍ରେ ମୁଇଁ ଛୁଆମାନଙ୍କେ ଯେତେ ଶିକ୍ଷାଦାନ ଦଉଛେଁ, ତ ଶିକ୍ଷାଦାନରୁ ଲାଭ ବି ପାଇସାରିଲେଣି। ସବୁ ଶିକ୍ଷା ଇନ ଆମେ ଦଉଛୁ, ଛୁଆମାନଙ୍କେ ପଢ଼ାପଢ଼ି ବି ଭଲ କରୁଛନ୍। 4ଟା ଟିଚର୍ ବି ଅଛନ୍, ସେ ଲଗେ ପଢ଼ାପଢ଼ି ବି ଭଲ ଚାଲିଛି। ଚାଲିଛି ଚିତ୍ତାକର୍ଷକ ନୃତ୍ୟର ଅଭ୍ୟାସ। ହାତ ପାଆନ୍ତାରେ ମିଳୁଥିବା ସାମଗ୍ରୀକୁ ବାଧ୍ୟ ଭାବେ କରାଯାଉଛି ବ୍ୟବହାର। ପ୍ଲାଷ୍ଟିକ୍ ଡବା ଓ ବୋତଲରେ ସୁନ୍ଦର ଶବ୍ଦ ତୋଳି କୁନି ପିଲାଙ୍କୁ ନୃତ୍ୟଭିନୟ ନୂଆ ଆଶା ସଞ୍ଚାର କରାଯାଉଛି। କେବଳ ନାଚ ଗୀତ ନୁହେଁ, ଦଳଗତ ସନ୍ଦେହ ଦୂର କରିବାର ପ୍ରୟାସ ସହିତ ଦିଆଯାଉଛି ଶିକ୍ଷାଦାନ। ଆନୁଷ୍ଠାନିକ ସ୍କୁଲ ପରି ସାମୂହିକ ପ୍ରାର୍ଥନା ପରେ ଆରମ୍ଭ ହେଉଛି ଶିକ୍ଷାଦାନ। ଏଠାରେ ପାଠ୍ୟ ପୁସ୍ତକ ସହିତ ପ୍ରତିଯୋଗିତାମୂଳକ ପୁସ୍ତକର ରହିଛି ଏକ ସୁନ୍ଦର ପାଠାଗାର। ଏଭଳି ବ୍ୟବସ୍ଥା ରାଜ୍ୟରେ ପ୍ରଥମ ଥର ବୋଲି କହିଛନ୍ତି ଦୀପକ। ଏଠାରେ ପଢ଼ିବାର ସୁଯୋଗ ମିଳୁଥିବା କହିଛନ୍ତି ନବମ ଶ୍ରେଣୀର ଛାତ୍ରୀ ଭୂମି ସୂତା ସତନାମୀ। ଶିକ୍ଷାଟା ଗୋଟେ ପିଲାଙ୍କ ଲାଗି ନିହାତି ଜରୁରୀ ଜିନିଷ। ତାକୁ ଦେଖିକରି ମାନେ ଗୋଟେ ବିଚାର ଆସିଲା ଯେ ନା ଏଇ ପିଲାମାନଙ୍କ ଲାଗି ଶିକ୍ଷା ଲାଗି କିଛି କରାଯିବ। ତ ଏଇଆ ଭାବିକରି 2022 1 ନଭେମ୍ବରରେ ଆମେ 30 ପିଲାଙ୍କୁ ନେଇକି ଆରମ୍ଭ କଲୁ, ଯେଉଁଟାକି ବର୍ତ୍ତମାନ ପାଖାପାଖି 120 ପିଲା ଆମ ପାଖରେ ହେଇଗଲେଣି। ଆଉ ପ୍ରାୟ ମାନେ ବର୍ତ୍ତମାନ ମାନେ ଜୁନାଗଡ଼ର 5 କିଲୋମିଟର 6 କିଲୋମିଟର ରେଡିୟସ୍ରେ ମାନେ ପିଲାମାନେ ଆସିକି ଏଠି ପଢ଼ୁଛନ୍ତି। ମୋର ମାଆ ବାପା ଗୁଲିବୃତ୍ତି କରି ଚଳନ୍ତି, ମୋର ମାଆ ବାପା ଟିଉସନ୍ ପଢ଼ିବା ପାଇଁ ଏତେ ବି ସକ୍ଷମ ନୁହେଁ, ସେଥିପାଇଁ ମୁଁ ଏଇ ଟିଉସନ୍ ବାବଦରେ ଜାଣିଥିଲି, ସେଥିପାଇଁ ମୁଁ ଏଠିକୁ ଆସିଲି ଆଉ ବହୁତ କିଛି ଜାଣିଲିନି ବି ମଧ୍ୟ, ଆଉ ମୁଁ ଆଗକୁ ମଧ୍ୟ ଜାଣିବି। ଜ୍ୟୋତି ଓ ଦୀପକଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱାଗତ ଲାଇବ୍ରେରୀ ଅନୁନ୍ନତ ବିଦ୍ୟାର୍ଥୀଙ୍କୁ ଦେଖାଉଛି ଜୀବନ ଗଢ଼ିବାର ବାଟ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।